ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପାଥି ଚିକିତ୍ସକ, ପାଟଣାଗଡ଼ ବଲାଙ୍ଗୀର ଜିଲ୍ଲା ଭିତରେ ମୋର କ୍ଲିନିକ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଯେଉଁ ବିଷୟରେ ଆପଣଙ୍କୁ ସାମାନ୍ୟ ସୂଚନା ଦେବି, ତାହା ହେଉଛି ଡିସ୍ଏମେନୋରିଆ, ଅର୍ଥାତ୍ ଆମେ ଓଡ଼ିଆରେ ତାହାକୁ କହୁ ଋତୁସ୍ଥୂଳ। ସ୍ତ୍ରୀମାନଙ୍କର ଯେଉଁ ପିରିୟଡ଼ ଆସେ, ସେ ପିରିୟଡ଼ ସମୟରେ ବା ପୂର୍ବରୁ ବା ପରେ ଯେଉଁ ସ୍ଥୂଳ ହୁଏ ବା ଯେଉଁ ବ୍ୟଥା ହୁଏ, ସେ ବିଷୟରେ ସାମାନ୍ୟ ସୂଚନା ଦେବି, ଏବଂ ଏହା କାହିଁକି ହୁଏ ଏବଂ ଏହାର ହୋମିଓପାଥି ଚିକିତ୍ସା କ'ଣ କହିପାରେ ମୁଁ ଆପଣମାନଙ୍କୁ ଧାରଣା ଦେବି। ବନ୍ଧୁଗଣ, ଯଦି ଆପଣମାନେ ମୋର ଓଡ଼ିଆ ହୋମିଓପାଥି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ ବଟନ୍କୁ ଟଚ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବେଳେ ଯେଉଁ ଘଣ୍ଟି ଚିହ୍ନ ବାହାରିବ ତାକୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ମୋର ଅପଲୋଡ଼୍ ହେଲା ମାତ୍ରେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖବର ଆସିଯିବ, ଆପଣ ଜାଣିବେ, ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍ ଦେବେ। ଏହା କ'ଣ, ଏ ଯେଉଁ ଋତୁସ୍ଥୂଳ କାହାକୁ କୁହାଯାଏ? ଋତୁସ୍ଥୂଳ ମୁଖ୍ୟତଃ ଦୁଇ ଭାଗରେ ଆମେ ବିଭକ୍ତ କରିବା। ପ୍ରଥମରେ ହେଲା କମନ୍ ମେନ୍ସଟ୍ରୁଆଲ୍ କ୍ରାମ୍ପ, ସାଧାରଣ ଋତୁସ୍ଥୂଳ, ଯାହାକି ପ୍ରତ୍ୟେକ ପିରିୟଡ଼ରେ କିଛି ନା କିଛି ଆସିଥାଏ ଏବଂ ଏହା ସାଧାରଣ ହିସାବରେ କୌଣସି ରୋଗର ବାର୍ତ୍ତାବହ ନୁହେଁ ଏବଂ ଋତୁସ୍ରାବର ଦିନେ କିମ୍ବା ଦୁଇ ଦିନ ପୂର୍ବରୁ ଏହା ଆରମ୍ଭ ହୋଇଥାଏ। ତଳି ପେଟରେ ବ୍ୟଥା ହୋଇଥାଏ କିମ୍ବା ପଛପଟେ ବ୍ୟଥା ହୋଇଥାଏ କିମ୍ବା ଜଙ୍ଘରେ ବ୍ୟଥା ଦେଖାଯାଇଥାଏ। ଏହି ବ୍ୟଥା 5-7 ଘଣ୍ଟା ପର୍ଯ୍ୟନ୍ତ ରହେ, ବେଶୀ ରହେ ନାହିଁ, ଏବଂ ଏହି ସମୟରେ ମହିଳାଙ୍କୁ ବାନ୍ତି ବାନ୍ତି ଭାବ ଆସିଥାଏ ଏବଂ ବାନ୍ତି ମଧ୍ୟ ହୋଇଥାଏ ଏବଂ ଡାଇରିଆ ମଧ୍ୟ ଦେଖାଯାଇଥାଏ। ଏବଂ ନାରୀର ଯେତେବେଳେ ସମୟ ତାର ବୟସ ଦିନକୁ ଦିନ ବୃଦ୍ଧି ପାଉଥାଏ, ଏହି ସ୍ଥୂଳ ବ୍ୟଥା ଆସ୍ତେ ଆସ୍ତେ କମି ଆସୁଥାଏ। ଅନ୍ୟପଟରେ ଆମେ ଦେଖିବା ଯଦି ସେକେଣ୍ଡାରୀ କଜ୍ ବା ସେକେଣ୍ଡାରୀ କ୍ରାମ୍ପ ଆମେ ଯାହାକୁ କହିବା, ସେଇଟା ଭିନ୍ନ, ସେଇଟା କୌଣସି ନା କୌଣସି ରୋଗର ବାର୍ତ୍ତାବହ। ଆମର ଯେଉଁ ପ୍ରଡ଼କ୍ଟିଭ୍ ଅର୍ଗାନ୍ ଅଛି ଲେଡ଼ିଜ୍ମାନଙ୍କର, ସେଇ ଅର୍ଗାନ୍ରେ କୌଣସି ଯଦି ଇନଫେକ୍ସନ୍ ହୋଇଥାଏ, କୌଣସି ଯଦି ରୋଗ ହୋଇଥାଏ, ତାହେଲେ ସେହିପରି ଋତୁସ୍ଥୂଳ ସେଇଠି ଦେଖାଯାଇଥାଏ ଏବଂ ଏହା ପିରିୟଡ଼୍ର ପୂର୍ବରୁ ଆରମ୍ଭ ହୋଇଥାଏ ଏବଂ ଏହା ଅଧିକ ଦିନ ରହିଥାଏ, ସାଧାରଣ ଅପେକ୍ଷା ବା 5-7 ଦିନରୁ ଅଧିକ ଦିନ ରହିଥାଏ। ଏବଂ ଏଥିରେ କୌଣସି ଯେଉଁ ଉପସର୍ଗ, ବାନ୍ତି ବାନ୍ତି ଭାବ ବା ବାନ୍ତି କିମ୍ବା ଡାଇରିଆ କିଛି ହିଁ ଦେଖାଯାଏ ନାହିଁ। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ଏଇ ସ୍ଥୂଳର କାରଣ କ'ଣ। ଏଇ ଯେଉଁ ପିରିୟଡ଼ ଆସିବା ସମୟରେ ଏକ କେମିକାଲ ଯାହାର ନାଁ ହେଉଛି ପ୍ରୋଷ୍ଟାଗ୍ଲାଣ୍ଡିନ, ଏହା ୟୁଟ୍ରେସ୍କୁ ଆସିଥାଏ ଏବଂ ୟୁଟ୍ରେସ୍କୁ ସଙ୍କୁଚିତ କରିଯାଇଥାଏ। ଫଳରେ ଏହି ସଙ୍କୁଚନ ଫଳରେ ଏହାର ପାର୍ଶ୍ୱବର୍ତ୍ତୀ ଯେତେ ରକ୍ତନଳୀ ଥାଏ, ଯେଉଁଠି ଫେଟସ୍ ବଢ଼େ, ଶିଶୁ ଯେଉଁଠି ତାର ବୃଦ୍ଧି ହୁଏ, ଯେଉଁଠି ଜନ୍ମ ହୁଏ, ତାର ଆରମ୍ଭ ହୁଏ, ସେଇଠି ସଙ୍କୁଚିତ ହୋଇଯାଇଥାଏ ଏବଂ ସେହି ଋତୁସ୍ରାବ କାଳରେ ସଙ୍କୁଚନ ଅବସ୍ଥାରେ ତାହା ରହିଯାଏ ଏବଂ ସେହି ଆଖପାଖର ରକ୍ତନଳୀ ଗୁଡ଼ିକରେ ଚାପ ପକାଇଥାଏ ଏବଂ ଅକ୍ସିଜେନ୍ ପ୍ରବାହ ସେଇଠିକୁ ବନ୍ଦ ହୋଇଯାଇଥାଏ, ଫଳରେ ରୋଗୀ ଭୀଷଣ କଷ୍ଟ ଅନୁଭବ କରିଥାଏ। ତେବେ ଆସନ୍ତୁ ଜାଣିବା ଆମର ହୋମିଓପାଥିରେ କ'ଣ ଔଷଧ ଅଛି। ବହୁତ ଗୁଡ଼ାଏ ଔଷଧ ଅଛି, ରୋଗୀର ସିମ୍ପଟମ୍ ଅନୁସାରେ ବହୁତ ଗୁଡ଼ାଏ ଅଛି। ମୁଁ ଆପଣଙ୍କୁ ମୁଖ୍ୟ କେତୋଟି ଔଷଧ କହୁଛି। ପ୍ରଥମେ ହେଲା ମେଗ୍ନେସିଆ ଫସ୍, ଏହାର 6 ଏକ୍ସକୁ ପ୍ରଥମେ ଦେବେ। ମେଗ୍ନେସିଆ ଫସ୍ର 6 ଏକ୍ସ ସାଙ୍ଗେ ସାଙ୍ଗେ ଆପଣ ଉଷୁମ ପାଣିରେ ଦିନକୁ 3 ଥର କରି ଦେବେ, ଦୂର ହୋଇଯିବ ବ୍ୟଥା ଏବଂ ଏହାକୁ ଲମ୍ବା ସମୟ ଦୂର କରିବା ପାଇଁ, ପରମାନେଣ୍ଟଲି ଆଉଟ୍ କରିବା ପାଇଁ ବ୍ୟଥା, ଆପଣ ଏହାର 1
एम पोटेंसी बोले हजार पोटेंसी किंवा सी एम पोटेंसी को आपण सप्ताह रे थरे खाइबा को बंधुगण अन्यतम औषध होची पल्सेटिला पल्सेटिला झियो रोगी अति संवेदनशील से ता रोग वंदना कला बेले कांदी पकाई थाए अति स्पर्शकातर एही रोगी ठंडा पानी और ठंडा खाद्य को पसंद करी थाए आइसक्रीम को खाइबा को पसंद करी थाए एवं खोला पवन को मध्य पसंद करी थाए यहार व्यथा ऋतुस्राव आरंभ हेबा मात्रे मात्रे आरंभ हो जाइथा अन्य औषध हेउछि साबिना साबिना एक उत्कृष्ट औषध यदि आपण यूटेरस रे किंबा ओभारी रे किसी ही रोग थाए एवं रोग जनित आपण सुळ भगुचंती व्यथा भगुचंती ताहेले साबिना सेठी बहुत बढ़िया काम देथा साबिना रो सुळ प्रसव हेले जेमती सुळ देखा जाय थाए सेई पर सुळ कष्ट नारी अनुभव करिथा अन्य औषध हेउची एक्टिया रेसिमोसा यह नारी मानु का पाई एक उत्कृष्ट औषध पीरियड पूर्वरु यार व्यथा आरंभ हो जाए एवं पीरियड सारा यार व्यथा लागी रहता है यार साब पीरियड रो आसी बाटा बहुत पूर्वरु आसी थाए तो बेले बेले बहुत डेरी रे आसता है अधिक साब जदि होची तार अधिक व्यथा हे थाए साब बढ़ी दिले व्यथा बढ़ी थाए यहाँ यूट्रस अंचल एवं ओभारी अंचल व्यथा अनुभव होता है अन्य एक औषध हूँ क्रियोसट क्रियोसट रे श्राव कला रंग हूँ एवं यदि जो जो रक्तस्राव आसुची ऋतुस्राव ताद मुंडा मुंडा हूँ क्लॉटिंग ताहले क्रियोसट एक बहुत बढ़िया बंधुगण बहुत गुड़ाए मेडिसिन अच्छी यही मेडिसिन अनेक पत्र बहुत काम दे थाए जेते मुँ कहली आपण मैने निकटस्थ डाक्टर को परामर्श कर पारती मेट्रिया मेडिका देखी पारती मेट्रिया मेडिका देखी पारती मो सम्यक सूचना मात्र देली आहरी जदि एमती कहि बसिबी वीडियो टी बहुत लंबा हो जाइबो एतिके रहउछि जय जगन्नाथ जय हो।